नमस्कार जय जगन्नाथ वेलकम करुच्ची मोर गोटे न्यू ब्लॉग को चलतु आम जा आईटाई फील्ड को आठ कौन उत्तर ओडिशा महोत्सव पड़ी चलतु आम तो सब रेडी हो सारूँ चलतु चल जा चलतु से पहुँचले देखा कौन कौन अच्छी सेठारे आम आसिक पहुँची जाइलु उत्तर ओडिशा महोत्सव कौन कौन अच्छी देखा गाँ तो पड़े भिड़ बहुत अच्छे देखिए दिन केते भिड़ है गोटे गोटे साइड सब साइड फास्ट एटा सेकंड एटा थर्ड एटा पचारू सेपट को चलो सारूटा एत लोक पकाउं सारूटा मिल ସେଇଟା ବୋଧେ ଖାଇବା ହୋଟେଲ ରେ ଖାଇଛି ତମେ କହିଛ ଚାଲ ଏପଟେ ଚାଲ ଏଟା ବି ଖାଇବା ଷ୍ଟଲ ନା ହେଇପାରେ ସେଇଗୁଡାକ ସେଇ ପାଣି ବୋତଲ ଦୋକାନ ସେଇପଟେ ଥିଲା ଚାଲ କିଡ଼ା ଆ ଭିତରେ ଉଠା ନା ये 500 में 3 साड़ी हाँ साड़ी उड़ा हाँ बेली नोड़ी की पॉइंट हाँ ना ସେଇଠି ତ ଭିଡ଼ ସେଇଠି ହେଇଛି ନା ଦିଦି लहंगा पड़ पिंक सही सही हाँ 500 में 3 साड़ी 500 में 3 साड़ी 500 में 3 साड़ी आइए 500 में 3 साड़ी है 500 में 3 साड़ी आइए 500 में 3 साड़ी है 500 में 3 साड़ी आइए 500 में 3 साड़ी है 500 में 3 साड़ी এই দোকানটা পড়ছে এটা সেই দোকান ମଞ୍ଚରେ ଉପସ୍ଥିତ ଅଛନ୍ତି
ବିଷ ଇଏ ବୋତଲ ଷ୍ଟଲ୍ ନାହିଁ ସେପଟେ ଥିଲା ନାହିଁ ନାହିଁ ଷ୍ଟଲ୍ ନାହିଁ ମୂଳେ ସେଠି ମାରିପଲା ମାଂସ ମୁଢ଼ି ଲାଗିଛି ପଳେଇଲାଣି ସେଠି ବି ଗୋଟେ ଥିଲା ସେଟା ନାହିଁ ସେଟା ଇଏ ବନ ଦୁର୍ଗା ଚଢ଼େଇ ବସା ନବା ମେଳାରେ ବହୁତ ଖାଲି ଖାଲି ଏପଟେ କିଛି ଷ୍ଟଲ୍ ଫଲ୍ ସେମିତି ବହୁତ ଖାଲି ପଡ଼ିଛି ଏକ୍ସପୋରେ ଯେତେ ଗୁଡ଼ାକ ପଡ଼ିଥିଲା ସେଇଗୁଡ଼ାକ ତ ଖାଲି ପଡ଼ିକି ରହିଛି ଆଉ ଦେଖିପାରୁଥିବେ ଆପଣମାନେ କେତେ ଗୁଡ଼ାକ ଷ୍ଟଲ୍ ସେପଟେ ଖାଲି ଖାଲି ପଡ଼ିଛି ଦୋକାନ ବଜାର ପଡ଼ିନି ଖାଲି ଷ୍ଟଲ୍ ସେମିତି ଲାଗିକି ରହିଛି ଏକ୍ସପୋ ପରେ ଆଉ ଖୋଲି ନାହାନ୍ତି ସେଇଗୁଡ଼ା ଆଉ କିଛିଟା ଅଲଗା ଦୋକାନ ପଡ଼ିଛି ଆଉ ଯେଉଁ ଦୋକାନ ଏକ୍ସପୋରେ ଥିଲା ସେଇ ଗୋଟେ ଦୋକାନ ବି ଅଛି ଆଉ ତ ଏପଟେ ଖାଲି ଖାଇବା ଷ୍ଟଲ୍ ଲାଗିଛି କ'ଣ ମୋମୋ ପନିର ଟିକ୍କା ଛତୁ ପକୋଡ଼ା ଛତୁ ଷ୍ଟିକ୍ ଗୁପଚୁପ୍ ହଉ ଚାଲନ୍ତୁ ବୁଝିବା ମୋମୋ କେତେ ଲେଖା କ'ଣ ଦେଉଛି ଏଉଟେ ବହି ନାହିଁ ଏବେ ନେଇକି ସବୁ ଖାଲି ଖାଲି ରଖିଦିଅନ୍ତୁ ଆମେ ସେଠି କଚେରୀ ପାଖରେ ବୁଝୁଛୁ 20 ଟଙ୍କା ଲେଖା ବୁଝୁଛୁ पाया तेरा हे देवासी करे सदे बासी करे सदे बासी करे सदे बासी करे बासी करे सदे बासी करे बासी करे सदे बासी करे गणपति बाप्पा की अजित सिंह सर चलिए पेश करो गली में कभी ଏପଟେ ଖାଲି ଖାଇବା ଷ୍ଟଲ୍
କ'ଣ ବାବା ହୋଟେଲ ବିରିୟାନୀ ଚାଉମିନ ଦୋସା ପନିର ଦୋସା ଚାଟ ଭେଲପୁରୀ ସବୁ ମିଳୁଛି। ହାଇଦ୍ରାବାଦ ଫେମସ୍ ବାଉଁଶ ଚିକେନ୍ ଏଟା ଭୋଜନ। ତ ମେଳା ଦେଖି ସାରିକି ଆମେ ଟିକେ ଏଡିଏମ୍ ଛକ ଆଡ଼େ ପଳାଇଥିଲୁ ମୋମୋସ୍ ଖାଇବା ପାଇଁ। ଯେହେତୁ ମେଳାରେ କିଛି ସେମିତି ଖାଇବା ଭଲ ଲାଗିଲାନି ସେଥିପାଇଁ ଟିକେ ଏଡିଏମ୍ ଛକ ଆଡ଼େ ପଳାଇଥିଲୁ। ରାତି ପ୍ରାୟ 9:30 ପାଖାପାଖି ହେଇଯିବ। ଆମେ ଏବେ ମୋମୋ ଖାଇସାରିକି ଘରକୁ ଫେରୁଥିଲୁ। ଯିବା ବେଳର ଭିଡ଼ିଓ କରିବାକୁ ଯେହେତୁ ଭୁଲି ଯାଇଥିଲି ସେଥିପାଇଁ ଆସିଲା ବେଳେ ଭିଡ଼ିଓଟା ବନେଇ ଦେଇଛି ଆଉ। जैसे मोई मोई करता ना राइट मन खुश हो गया गार्डन गार्डन हो गया तो मोमो खाई दो तब तक दिन गार्डन हो ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ ସେୟାର କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି ଜୟ ଜଗନ୍ନାଥ।